କରିଛି ଅଲ୍ ଓଡ଼ିଶା ନ୍ୟୁଜ୍କୁ ମୁଁ ପ୍ରତୀକ। ବଡ଼ ଖବର, ମୌସୁମୀ ବାୟୁ ରାଜ୍ୟରୁ ଫେରିବା ଆରମ୍ଭ କରିଛି। ଗୁରୁବାର ଓଡ଼ିଶାର କିଛି ଅଂଶରୁ ମୌସୁମୀ ଅପସରି ଯାଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 2 ମଧ୍ୟରେ ରାଜ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେବ। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ପୁରୀ, ମାଲକାନଗିରି, କେନ୍ଦ୍ରାପଡ଼ା ଭଳି ଜିଲ୍ଲା ଶୁଷ୍କ ରହିଗଲା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଜୁନ୍ରେ ସ୍ୱାଭାବିକ ବର୍ଷାଠାରୁ 16% ବର୍ଷା ହୋଇଛି। ଅଗଷ୍ଟରେ 44.7 ମିଲିମିଟର ବର୍ଷା କମ୍ ହୋଇଥିବା ବେଳେ ସେପ୍ଟେମ୍ବରରେ ଅଧିକ ବର୍ଷା ହୋଇଛି, ଯାହା ଭରଣା କରିଛି। ଅନ୍ୟପକ୍ଷରେ ଅକ୍ଟୋବର ମାସରେ ଗ୍ରୀଷ୍ମର ତାତି ବୃଦ୍ଧି ପାଇଛି। ଦିନର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ସେଲ୍ସିୟସ୍ ଉପରେ ରହୁଛି। ପୂର୍ବାହ୍ନ 11ଟା ବେଳକୁ ଅଧିକାଂଶ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଗତ 24 ଘଣ୍ଟାରେ 7 ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହୁଛି। ଅନୁଗୁଳଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ହୋଇଥିବା ବେଳେ ଚାନ୍ଦବାଲି 36.4, ଝାରସୁଗୁଡ଼ା 36, ପୁରୀରେ 36.2 ଡିଗ୍ରୀ ସେଲ୍ସିୟସ୍ ରେକର୍ଡ କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ସୂଚନା ଦିଆଯାଇଛି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ରଖିବେ।